ଯୁଧିଷ୍ଠିର ସାହୁ ଜଣେ ଅବସରପ୍ରାପ୍ତ ଶିକ୍ଷକ ଦୀର୍ଘ 36 ବର୍ଷ ଧରି ଭୁବନେଶ୍ୱର ଦୃଷ୍ଟିହୀନ ବିଦ୍ୟାଳୟରେ ଶିକ୍ଷକତା କରିଆସି ଅବସର ନେଇଛି ଆଉ ଏଇ ଯେଉଁ ଅନୁଷ୍ଠାନ ଓଡ଼ିଶା ଲୁଇସ୍ ବ୍ରେଲ୍ ଫାଉଣ୍ଡେସନର ପ୍ରତିଷ୍ଠା ହିଁ ମୋ ଦ୍ୱାରା ଏହାର ଫାଉଣ୍ଡର ହେଉଛି ମୁଁ ମୂଳ ଏଇ ଅନୁଷ୍ଠାନର ମୂଳ ଉଦ୍ଦେଶ୍ୟ ହେଉଛି ଏଇ ଯେଉଁ ବଣମଲ୍ଲୀମାନେ ବଣରେ ଫୁଟି ଝରି ଯାଉଛନ୍ତି ତାଙ୍କର ସୁଗନ୍ଧ ତାଙ୍କର ପ୍ରତିଭା ଲୋକଲୋଚନକୁ ଆସିପାରୁନାହିଁ ତେଣୁ ସେମାନଙ୍କୁ ଉତ୍ସାହିତ କରି ତାଙ୍କର ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଏବଂ ତାଙ୍କୁ ଉତ୍ସାହିତ କରିବା ପାଇଁ ଏ ଅନୁଷ୍ଠାନର ଉଦ୍ଦେଶ୍ୟ ଆଜିକାର ଉଦ୍ଦେଶ୍ୟ ଆଗକୁ ତ ମୋ ବିଷୟରେ ମୁଁ କ'ଣ କହିବି ଆଗ କଥା ତ ଅନିଶ୍ଚିତ ତଥାପି ଚେଷ୍ଟା କରିବି ଏମାନଙ୍କୁ ଆଉ କିଛି ଉତ୍ସାହିତ କରାଯାଇପାରିବ କି ପ୍ରକାର ଗଭର୍ଣ୍ଣମେଣ୍ଟଙ୍କ ପାଖରେ ଆଙ୍କର ସୁବିଧା ଅସୁବିଧା କ'ଣ ଉପସ୍ଥାପନ କରାଯାଇପାରିବ ତା ପାଇଁ ମୁଁ ସଦାସର୍ବଦା ଚେଷ୍ଟା କରିବି ନା ତାଙ୍କୁ ସଦାସର୍ବଦା ଉତ୍ସାହିତ କରିବି ସୁବିଧା ଅସୁବିଧାରେ ଆର୍ଥିକ ସହଯୋଗ ମଧ୍ୟ ମୁଁ ତାଙ୍କ ପାଖରେ ପହଞ୍ଚାଏ ମୋର ନାମ ଲୋପାମୁଦ୍ରା ଗଡ଼ନାୟକ ମୁଁ ଭୀମଭୋଇ ଦୃଷ୍ଟିହୀନ ବିଦ୍ୟାଳୟରୁ 10ମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇ ଏବେ କଲେଜ ପଢ଼ିବା ପାଇଁ ମୋର ଇଚ୍ଛା ଅଛି ସେଥିପାଇଁ ମୁଁ ଆଗେଇବାକୁ ଚେଷ୍ଟା କରିବି ପ୍ରଥମେ ତ ମୁଁ ସମସ୍ତଙ୍କୁ ଏଇ ଫାଉଣ୍ଡେସନର ନିର୍ମାତା ସାର୍ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ସମସ୍ତେ ଆମମାନଙ୍କୁ ନର୍ମାଲି ଯେତେବେଳେ ନର୍ମାଲ ପିଲାମାନେ ବହୁତ ଭଲ ନମ୍ବର ରଖିକି ପାସ୍ କରନ୍ତି ସେମାନଙ୍କୁ ବହୁତ ଉତ୍ସାହିତ ଦିଆଯାଏ କିନ୍ତୁ ଆମମାନଙ୍କୁ ବ୍ଲାଇଣ୍ଡମାନଙ୍କୁ ସେତିକି ଉତ୍ସାହ କେହି ଦିଅନ୍ତିନି କିନ୍ତୁ ଆଜି ସାର୍ଙ୍କ ପ୍ରୟାସରେ ଆମକୁ ଏହି ଉତ୍ସାହ ମିଳୁଛି ଆଉ ଆଗକୁ ପଢ଼ିବାକୁ ପ୍ରେରଣା ମିଳୁଛି ସେଥିପାଇଁ ମୁଁ ସାର୍ଙ୍କ ସହିତ ମୋର ସମସ୍ତ ଗୁରୁଜନଙ୍କୁ ପ୍ରଣାମ ଓ ଧନ୍ୟବାଦ ଜଣାଉଛି ମୁଁ ଆଗକୁ କ'ଣ ହେବ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆଗକୁ ମୋର ଭବିଷ୍ୟତ ସେ ମଙ୍ଗଳ କରନ୍ତୁ କିନ୍ତୁ ମୋର ଇଚ୍ଛା ଅଛି କି ମୁଁ ବଡ଼ ହୋଇ ଜଣେ IAS ଅଫିସର